ବେମାରରେ ପଡ଼ିଛୁ, ଜଣେ ପାରାଲିସିସ୍ ପଡ଼ିଛି, ଜଣେ ଟିବିରେ ପଡ଼ିଛି, ଆଉ ଗୋଟିଏ ଝିଅ ଅଛି ସେଇ ଅଣ୍ଡା ଭଲ ମନ୍ଦ ଫୁଟେଇକି ଦେଉଛି ଖାଉଛୁ, ବିକ ଫିକ ମାଗିକି ବିକ ଦୁଃଖ ମାଗିକି ଚଳୁଛୁ, କଣ୍ଟ୍ରୋଲ ଚାଉଳ ପାଉଛୁ ଏଇଭଳିଆ ଆଉ। ବର୍ତ୍ତା ଟଙ୍କା 500 ମିଳୁଛି, ତାର 700 ମିଳୁଛି, ନା ଆଉ ପଇସା ପାଉନି, ଟ୍ରିଟମେଣ୍ଟ କରିପାରୁନି, ନା କିଏ ଯିବ ମେଡ଼ିକାଲରେ ରହିବ, କିଏ କ'ଣ କରିବ। ମୁଁ ପାରାଲିସିସ୍ ହେଇଛି, 3 ବର୍ଷ ହେଇଗଲାଣି, ପେଛି ହେଲାଣି, ଆଉ ତାକୁ ଟିବି ହେଇଛି, କିଏ ରୋଜଗାର ନାହିଁ, ସରକାର କିଛି ଦେଉଛି, ଆମେ ଖାଉଛୁ, ଆଉ କିଛି ନାହିଁ। ରାଜମିସ୍ତ୍ରୀ ଭାବେ କାମ କରୁଥିଲେ କାର୍ତ୍ତିକ, ସେଥିରୁ ଯାହା ମିଳୁଥିଲା ତେଲ ଲୁଣ କରି ପରିବାର ଚଳୁଥିଲା। କିନ୍ତୁ ଅଦିନିଆ କଳା ମେଘ ପରି ଦୁଃଖ ଯେମିତି ମାଡ଼ି ଆସିଲା କାର୍ତ୍ତିକଙ୍କ ପରିବାରରେ। 6 ବର୍ଷ ତଳେ କାର୍ତ୍ତିକଙ୍କ ପତ୍ନୀ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇଥିଲେ, ଜମିବାଡ଼ି ବିକ୍ରି କରି ପତ୍ନୀଙ୍କ ଚିକିତ୍ସା କରାଇଲେ, ମାତ୍ର ଅର୍ଥ ସରିଯିବାରୁ ସେବେଠୁ ବିଛଣାରେ ପଡ଼ିଛନ୍ତି ପତ୍ନୀ। ବୟସର ଅପରାହ୍ନରେ ଯକ୍ଷ୍ମା ରୂପକ ରୋଗ କାର୍ତ୍ତିକଙ୍କୁ ଗ୍ରାସ କଲା, ଏବେ ଘରେ ହାତ ବାନ୍ଧି ବସିଛନ୍ତି କାର୍ତ୍ତିକ। ସରକାରୀ ସହାୟତା କହିଲେ 15 କିଲୋ ଚାଉଳ, ତେଣୁ ବାରଦ୍ୱାର ହାତ ପତାଇ ଯାହା ମିଳୁଛି ସେଥିରେ ପରିବାର ଚଳୁଛି। ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଖୁବ୍ ଶୀଘ୍ର ଚିକିତ୍ସା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଖବର ଜାଣିଛି, ଯଥାସମ୍ଭବ ଯାହା ହେଉଛି ମେଡ଼ିକାଲ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ନେଇଛି, କଟକ ଏସ୍ସିବି ପର୍ଯ୍ୟନ୍ତ ବି ପଠାଇଛି, ଆଉ ତାଙ୍କର ଦୀର୍ଘ ଦିନ ହେବ ସେ ପୀଡ଼ିତ ଅଛନ୍ତି। ଏବେ ରିସେଣ୍ଟ ତାଙ୍କ ସ୍ୱାମୀ ବି ଟିବି ରୋଗରେ ବି ଆକ୍ରାନ୍ତ ହୋଇଛନ୍ତି, ତାଙ୍କର ଆଉ ରୋଜଗାର ସୋର୍ସ ବି କିଛି ନାହିଁ, ସେ ଯାହା ଚାଉଳ ଟିକେ ପାଉଛନ୍ତି ଆଉ ଟିକେ ଭତ୍ତା ପାଉଛନ୍ତି, ସେଇଥିରେ ସେ ମ୍ୟାନେଜ୍ ହେଉଛନ୍ତି ବଡ଼ କଷ୍ଟରେ, ଲୋକମାନେ ବି ସହଯୋଗ ଟିକେ କରୁଛନ୍ତି। ସ୍ୱାସ୍ଥ୍ୟ କାର୍ଡ଼ ଅଛି, ଆଉ ମୁଁ ତାଙ୍କୁ କହିଛି ଯେ ସେ ତ ସରକାରଙ୍କ ସ୍ତରରେ ସେଇଟା ହେଉଛି, ବେସରକାରୀ ପ୍ରାୟ ଜାଗାରେ କାର୍ଡ଼ ନେଉନାହାନ୍ତି, ମୁଁ ଚେଷ୍ଟା କରିବି, CDMO କହିବି ଯେ ୟାର ପାଇଁ କିଛି ଅଧିକା ଟିକେ କରିବା ପାଇଁ ଚେଷ୍ଟା କରିବେ ସେ। ଆମେ କାଲି ଗୋଟେ ମେଡ଼ିକାଲ ଟିମ୍ ପଠାଇଦେବୁ, ଆଉ ଯାହା ବି ତାଙ୍କର ଟ୍ରିଟମେଣ୍ଟ ଦରକାର ଥିବ, ଯେଉଁ ବି ହସ୍ପିଟାଲରେ ଥିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଏମ୍ପାନେଲ ହସ୍ପିଟାଲ ହଉ କିମ୍ବା ଆମର ଗଭର୍ଣ୍ଣମେଣ୍ଟ ଫାସିଲିଟି ହଉ, ସେଇଠି ଆମେ ତାଙ୍କୁ ସବୁ ସୁବିଧା ଫାସିଲିଟେଟ୍ କରାଇଦେବୁ ଫ୍ରି ଅଫ୍ କଷ୍ଟ। ଦାରିଦ୍ର୍ୟର ଅନ୍ଧାରୀ ମୂଲକରେ କାର୍ତ୍ତିକଙ୍କ ପରିବାର, ଏହି ଅଭାବୀ ପରିବାରକୁ ପ୍ରଶାସନ ପକ୍ଷରୁ କେଉଁ ପ୍ରକାର ସାହାଯ୍ୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ETV ଭାରତ।